ଆପଣଙ୍କର ନେତା, ମନ୍ତ୍ରୀ, ପୋଲିସ, ଆପଣଙ୍କର ବିଚାର ବିଭାଗ ଦେଖନ୍ତୁ, ବିଚାରପତି କ'ଣ ସେ ରାସ୍ତା ଯାଉଛନ୍ତି? ନିରୀହ ନିରୀହ ଛେଳିକି ଦେଖୁନାହାନ୍ତି? ଖୋଦ୍ ହାଇକୋର୍ଟଙ୍କ ସାମ୍ନା ପୁରା ଗୋଟେ କଂସେଇଖାନା, କ'ଣ ବନ୍ଦ କରିପାରିବେନି? ଖୋଦ୍ ଡିଜିଙ୍କ ଏରିଆରେ ମଧ୍ୟ ପରେ କଟକରେ ଅସଂଖ୍ୟ କଂସେଇଖାନା, କ'ଣ ଦେଖିପାରୁନାହାନ୍ତି? ଖୋଦ୍ ଡିସିପିଙ୍କ ଏରିଆରେ ପୁରା ହଜାର ସଂଖ୍ୟାରେ ଗୋମାତାଙ୍କୁ ବାନ୍ଧି ରଖିଛନ୍ତି ହତ୍ୟା କରିବା ପାଇଁ। ତାଙ୍କର ଆଇଏସ୍ଙ୍କୁ କହି କ'ଣ ତାଙ୍କୁ ଉଦ୍ଧାର କରିପାରିବେନି? କିନ୍ତୁ ଆଙ୍କର ଆନ୍ତରିକତା ନାହିଁ। କାହିଁକି? ଏମାନେ ସବୁ ହେଉଛନ୍ତି ଗୋହତ୍ୟା ପାପରେ ଭାଗି ହେବା ପାଇଁ ଆଙ୍କର ବଂଶ ରହିଛି। ଗୋହତ୍ୟା ପାପରେ ଭାଗି ହେବା ପାଇଁ ଆଙ୍କର ପୂର୍ବରୁ ଜନ୍ମ ନେଇଛନ୍ତି। ଆଉ ଗୋହତ୍ୟା ଭଳି ପାପକୁ ଆପଣେଇ ନେବା ପାଇଁ ଏମାନେ ଭାଗିଦାରୀ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ସହିତ ଆଜି ଅଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା ସାର୍। ସାର୍, ନମସ୍କାର। ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ରାଜ୍ୟ ଏବଂ ରାଜ୍ୟ ବାହାରର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ଆପଣମାନେ ଜାଣିଥିବେ ଆମର ଯେଉଁ ଏପିସୋଡ଼ ପଡ଼ୁଛି, ତାହା ଦ୍ୱାରା ଗୋଟେ ରାଜ୍ୟର ବିରାଟ ବଡ଼ ମଙ୍ଗଳଦାୟକ ବ୍ୟବସ୍ଥା ହେଉଛି, ଜନସାଧାରଣଙ୍କର ଉପାଦାୟକ ହେଉଛି। ତାହା ସହିତ ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥମାନଙ୍କର ସୁରକ୍ଷା ହେବା ସହିତ ପ୍ରତ୍ୟେକ ନାଗରିକ ବନ୍ଧୁମାନେ ବା ଉପାଦେୟକ ବନ୍ଧୁମାନେ ଯେତେବେଳେ ଫୋନ୍ କରନ୍ତି, ଅନୁଦାନ କରନ୍ତି, ଆମରି ଏପିସୋଡ଼କୁ ଦେଖିବା ପାଇଁ ବସିଥାନ୍ତି। ଆଉ ଗୋଟେ କଥା, ତାଙ୍କର ମାନସିକ ଚିନ୍ତାଧାରାକୁ ନେଇ ଏପିସୋଡ଼ ଆମେ ବ୍ୟବସ୍ଥା କରୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟକୁ ଦେଖି ଏଇ ଏପିସୋଡ଼ଟା ତିଆରି କରାଯାଏ। ସାର୍, ବର୍ଷର ଏକ ପବିତ୍ର ଅବସର ବକ୍ରି ଇଦ୍ ଆସୁଛି। ଏ ଦିନ ଧାର୍ମିକ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି ସମୟରେ ଯେଉଁ ବଳି, ପଶୁ ବଳି ଦେବା ପ୍ରଥାଟା ଚାଲିଛି, ତ ସେ ନେଇ ଆମେ ଗୋଟେ ନୂଆ ଆଲୋକ ପକାଇବା ପାଇଁ ଯାଉଛୁ। ତ ଆପଣ ଆମ ସହିତ ଅଛନ୍ତି, ତ ଆପଣ କୁହନ୍ତୁ, ଯେଉଁ ପଶୁ ବଳି ପ୍ରଥାଟା ବିଷୟରେ ଆପଣଙ୍କ ମତାମତ କ'ଣ ରହିଛି? ଦେଖନ୍ତୁ, ଆସନ୍ତା ଦିନରେ ଖୁବ୍ ନିକଟରେ ଯେଉଁ ଆପଣ କହୁଥିବେ ଧାର୍ମିକ ଦିନ, ଧାର୍ମିକ ଦିନ ଏଇଠି କୁହାଯାଏ ଯେଉଁଠିକି କୌଣସି ଜୀବଙ୍କୁ ହତ୍ୟା କରାନଯାଏ, କୌଣସି ଜୀବଙ୍କ ମନରେ କଷ୍ଟ ନଯାଏ, କୌଣସି ଜୀବଙ୍କ ପ୍ରତି ଗୋଟେ ଘୃଣାର ଭାବ ନ କରାଯାଏ, ସେଇ ଦିନ ହେଉଛି ପ୍ରକୃତରେ ଧାର୍ମିକ ଦିନ। କିନ୍ତୁ ଯେ ବକ୍ରିଦ୍ ରହିଛି, ଇଏ ହେଉଛି ଇଦ୍ ଉଜ୍ ଜୁହା ବକ୍ରିଦ୍, ଯେଉଁଟାକି ଆପଣମାନେ ଜାଣିଥିବେ ଧାର୍ମିକ ଚିନ୍ତାଧାରାରେ ଗୋଟେ ତୁମ୍ବ ବୋଲି ଗୋଟେ ଜୀବ ଥାଏ, ତାକୁ ପୂଜା ଭାବରେ ସମର୍ପିତ କରିବା ପାଇଁ ଅନ୍ୟ ଧର୍ମର ଏକ ପ୍ରବାଦ ରହିଛି। କିନ୍ତୁ ତାର ବିଷୟରେ ନ ବୁଝିପାରି କିଛି ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ଏ ବିଷୟବସ୍ତୁଟାକୁ ନେଇକି ଆଜି ଗୋବଂଶକୁ ଲୋପ କରୁଛନ୍ତି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ବୋଧେ ହୁଏତ ତାଙ୍କ ଧାର୍ମିକ ଚିନ୍ତା ଭିତରେ ସେମାନେ ଗୁରୁତ୍ୱ ଦେଇପାରୁନାହାନ୍ତି କିମ୍ବା ପଶି ପାରୁନାହାନ୍ତି। ଆଉ ତୁମ୍ବ ଗୋଟେ ଜୀବ, ତାହାକୁ ତାଙ୍କର ଭଗବାନଙ୍କ ପାଖରେ ସମର୍ପିତ କରି ମନର କଷ୍ଟ ଦୁଃଖ ଯନ୍ତ୍ରଣାକୁ ନିର୍ଦ୍ଦିଷ୍ଟ ଭାବରେ ଉତ୍ସର୍ଗିତ କରିବା ପାଇଁ ତାଙ୍କର ଏକ ବ୍ୟବସ୍ଥା ଅଛି। କିନ୍ତୁ ତାକୁ ଧୀରେ ଧୀରେ ଗୋଟେ ସାମ୍ପ୍ରଦାୟିକ ବ୍ୟବସ୍ଥାକୁ ଆଣି ଆଜି ଯେଉଁଟାକି ଆମ ସନାତନ ଧର୍ମରେ ଯାହାକୁ ଆମେ ପୂଜା କରୁଛେ, ଯାହାକୁ ବୈଜ୍ଞାନିକ ମତରେ ଉଚ୍ଚ ସ୍ଥାନରେ ରଖାଯାଇଛି, ଯାହାର ପାଇଁ ସେଇ ଧର୍ମୀୟ ବ୍ୟକ୍ତିମାନେ ମଧ୍ୟ କ୍ଷୀର ଦହି ଲବଣୀ ଖାଇ ସୁସ୍ଥ ସବଳ ହେଉଛନ୍ତି, ଦୁଃଖର କଥା ସିଏ ଆଜି ସେଇ ଗୋମାତାଙ୍କୁ ହତ୍ୟା କରୁଛନ୍ତି। ତାହା ଦ୍ୱାରା ଧାର୍ମିକ ବ୍ୟବସ୍ଥା ନୁହେଁ, ଯେଉଁଟାକି ଧାର୍ମିକ ଚିନ୍ତାଧାରା ନୁହେଁ, କିମ୍ବା ସେଇ ଦିବସକୁ ଧାର୍ମିକ ଦିବସ ବୋଲି କୁହାଯିବା ମୋ ଚିନ୍ତାଧାରା ମତବ୍ୟକ୍ତ ନୁହେଁ। ସାର୍, ପଶୁ ହିଂସା ବିରୁଦ୍ଧରେ ଲୋକମାନେ କିପରି ସଚେତନ ହେବେ ବୋଲି ଆପଣ ବିଶ୍ୱାସ କରନ୍ତି? ବହୁତ ବଢ଼ିଆ କଥା କହିଛନ୍ତି। ପଶୁ କେବେ ହିଂସ୍ରିକ ନୁହେଁ। ପଶୁକୁ ହିଂସାତ୍ମକ ବ୍ୟବସ୍ଥାରେ ଯେଉଁ ହତ୍ୟା କରାଯାଉଛି, ତାହା ଏକ ମାନବ ସମାଜ ପାଇଁ ଘୃଣାର ବ୍ୟବସ୍ଥା। ଆପଣ ଦେଖନ୍ତୁ, ବିଭିନ୍ନ କଣ୍ଟ୍ରିରେ ଯେତେବେଳେ ପଶୁମାନଙ୍କୁ ହତ୍ୟା କରାଯାଉଛି, ସେଇ କଣ୍ଟ୍ରିର ଦୁଃଖ ନିଶ୍ଚିତ ଭାବରେ ବଢ଼ିଯାଉଛି। ଆପଣ ପ୍ରତ୍ୟେକ ଅନୁଧ୍ୟାନ କରିବେ, ଯେତେବେଳେ ଏଇ ବକ୍ରିଦ୍ ସମୟରେ ଆପଣ ଦେଖନ୍ତୁ, 3 ଦିନ ଧରି ଜୀବ ହତ୍ୟା ଚାଲିବ। ଆମ ଓଡ଼ିଶାରେ ମଧ୍ୟ ପ୍ରାୟ ଲକ୍ଷାଧିକ ଗୋ ସମ୍ପଦକୁ ହତ୍ୟା କର, ତାର କିଛି ଦିନ ପରେ ଗୋଟେ ବିତ୍ପାତ ନିଶ୍ଚିତ ଭାବରେ ହେବ, ଯେଉଁଟାକି ପ୍ରକୃତିର ଖଣ୍ଡ ପ୍ରଳୟ ହେବ। ତାଦ୍ୱାରା କ'ଣ ହେବ? ବହୁତ ସଂଖ୍ୟାରେ ମାନବ ସମାଜର କଷ୍ଟ ହେବ, ବହୁତ ସଂଖ୍ୟାରେ ମାନବ ସମାଜ ନଷ୍ଟ ହେବ, ବହୁତ ସଂଖ୍ୟାରେ ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବାର୍ତ୍ତା ଆସେ। ଆପଣ ଦେଖିଥିବେ, ଏ ବକ୍ରିଦର କିଛି ଦିନ ପରେ ନିଶ୍ଚିତ କିଛି ଭୟଙ୍କର ପରିସ୍ଥିତି ଗୋଟେ ସୃଷ୍ଟି ହୁଏ। କେଉଁଠି ଭୂମିକମ୍ପ ହୁଏ, କେଉଁଠି ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୁଏ, କେଉଁଠି ଗୋଟେ ହିଂସାତ୍ମକ ବ୍ୟବସ୍ଥା ହୁଏ। ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଚାହେଁ, ଗୋମାଂସ ହେଉଛି ମାନବ ସମାଜ ପାଇଁ ନୁହେଁ। କାହିଁକି? ଗୋମାଂସ ଖାଇବା ଦ୍ୱାରା ଗୋଟେ ମାନବ ଶରୀରରେ ଗୋଟେ ଆନ୍ଥ୍ରାକ୍ସ ବୋଲି ରୋଗ ହୁଏ। ଆପଣମାନଙ୍କୁ ଅବଗତ କରି ଦେବା ପାଇଁ ଚାହେଁ, ଯେଉଁ କଣ୍ଟ୍ରି ମାନଙ୍କରେ ଗୋମାତାଙ୍କ ମାଂସ ଖାଉଛନ୍ତି, ସେ କଣ୍ଟ୍ରିରେ ଅଧିକାଂଶ ଲୋକମାନେ ହେଉଛନ୍ତି ଆନ୍ଥ୍ରାକ୍ସ ରୋଗ। ଆନ୍ଥ୍ରାକ୍ସ କ'ଣ? ଦେହ ସାରା ଜଳିଯିବ, ମାନେ ଖରାପ ଦେଖାଯିବ, ଘା ଭଳିଆ ହେଇଯିବ ତାକୁ। ସେଥିପାଇଁ ବୈଜ୍ଞାନିକମାନେ ମତ ପୋଷଣ କରିଛନ୍ତି ଯେ ଗୋମାଂସ ଖାଇବେ ନାହିଁ। କିନ୍ତୁ ଏବେ କିଛି ବ୍ୟକ୍ତି ଅଣହିନ୍ଦୁ ସମ୍ପ୍ରଦାୟର ତାକୁ ଗୋଟେ ବିଭିନ୍ନ ପ୍ରକାର ମୋଡ଼ ନେଇକି ଅଧିକାଂଶ ମାତ୍ରାରେ ଗୋମାଂସ ଖାଉଛନ୍ତି। ଆପଣମାନେ ଦେଖୁଥିବେ, ଯେଉଁମାନେ ଗୋମାଂସ ଖାଉଛନ୍ତି ସେ ବିକଟାଳ ରୂପ, ବିକଟାଳ ଚିନ୍ତାଧାରା, ବିଶୃଙ୍ଖଳିତ ବ୍ୟବସ୍ଥା ଆଉ ତାଙ୍କ ପାରିବାରିକ ସମସ୍ୟା, ବିଭିନ୍ନ ରୋଗରେ ଛଟପଟ, ତାହା ସହିତ ଆନ୍ଥ୍ରାକ୍ସ ରୋଗରେ ବ୍ୟବସ୍ଥା। ମାନେ ଆନ୍ଥ୍ରାକ୍ସ ରୋଗ ହେଉଛି ଏକ ଘୃଣ୍ୟ ରୋଗ। ବାହାର କଣ୍ଟ୍ରି ମାନଙ୍କରେ ଆନ୍ଥ୍ରାକ୍ସ ରୋଗ ଯଦି ଗୋଟେ ପରିବାର ଭିତରକୁ ଆସୁଛି ବା କାହା ଦେହରେ ହେଉଛି, ତାକୁ ପରିବାର ବାଛନ୍ଦ କରୁଛନ୍ତି। ଏବେ ବି ଦେଖୁଥିବେ, ଓଡ଼ିଶା ସମେତ ପ୍ରାୟ ଅଞ୍ଚଳରେ ମଧ୍ୟ ଗୋମାଂସ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ଆନ୍ଥ୍ରାକ୍ସ ରୋଗ ହେଉଛି। ଯେଉଁମାନେ ସେ ସମ୍ପ୍ରଦାୟର ବୁଦ୍ଧିଜୀବୀ, ସେ କେବେ ଗୋମାଂସ ଆଉ ଖାଉନାହାନ୍ତି। କାହିଁକି? ସେ ଜାଣିଛନ୍ତି ଏହାଦ୍ୱାରା ଆନ୍ଥ୍ରାକ୍ସ ରୋଗ ହେଉଛି। କହିବାର କାରଣ ଯେ ଆନ୍ଥ୍ରାକ୍ସ ରୋଗ ଦ୍ୱାରା ଗୋଟେ ଲୋକକୁ ଯେତେବେଳେ ପରିବାର ଭିତରେ ଆସେ, ତା ଖଣ୍ଡମଣ୍ଡଳ ପରିବ୍ୟାପ୍ତ ସେଇଟା ବ୍ୟାପିଯାଏ। ତା ପରିବାରକୁ ହେବ, ତା ପଡ଼ୋଶୀକୁ ହେବ, ତା ଅଞ୍ଚଳକୁ ହେବ, ଧୀରେ ଧୀରେ ବ୍ୟାପିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଆଜ୍ଞା, ସେ ବ୍ୟକ୍ତିଠାରୁ ଯଦି ତା ପରିବାରକୁ ବ୍ୟାପୁଛି, ତା ଗ୍ରାମକୁ ବ୍ୟାପୁଛି, ତା ଅଞ୍ଚଳକୁ ବ୍ୟାପୁଛି, ଆଉ ହିନ୍ଦୁମାନଙ୍କୁ ମଧ୍ୟ ବ୍ୟାପିବ। ଖାଇଥିବା ଲୋକ ବି ସେ ଭୋଗିବ, ନ ଖାଇଥିବା ଲୋକ ମଧ୍ୟ ଭୋଗିବ। ଆହୁରି ଗୋଟେ କଥା ଆପଣଙ୍କ ମାଧ୍ୟମରେ ମୁଁ ଅବଗତ କରିବା ପାଇଁ ଚାହୁଁଛି ସାରା ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ। ଗୋହିତେ ଜଗତ କଲ୍ୟାଣ ଗୋମାତା ବିଶ୍ୱ ପ୍ରାଣୀ। ଆଜି ଯେଉଁ ଗୋ ସମ୍ପଦକୁ ଲୋପ କରିଦେଉଛନ୍ତି, ସେ ତା ଦ୍ୱାରା ତାଙ୍କର କ୍ଷତି ହେଉନି, ସମଗ୍ର ମାନବ ସମାଜର କ୍ଷତି ହେଉଛି। ଆଜି ଗୋମାତାଙ୍କର କ୍ଷୀର, ଦହି, ଲବଣୀ ଲୋକ ଖାଇପାରୁନାହାନ୍ତି। ଯେଉଁ କ୍ଷୀରରେ କି ଆପଣ ଜାଣିଥିବେ 360 କିଲୋ କ୍ୟାଲୋରୀ ଶକ୍ତି ଶରୀରକୁ ମିଳିଥାଏ। ଜନ୍ମ କଲା ମା ଏବଂ ଗୋମାତାଙ୍କ, ଦେଶୀ ଗୋମାତାଙ୍କ କ୍ଷୀରରେ ଭରପୁର ମାତ୍ରାରେ ରୋଗ ପ୍ରତିଷେଧକ ଶକ୍ତି ଥାଏ। ଆଜି ଦୁଃଖର କଥା, କିଭଳି ଆମେ ସରକାର ଗଠନ କରୁଛେ, କିନ୍ତୁ ସେ ସରକାରଙ୍କର ଏହା ଉପରେ ଧ୍ୟାନ ନାହିଁ। ସରକାର ଏହାକୁ ଗୋଟେ ହେୟଜ୍ଞାନ ଭାବି ଦେଇଛନ୍ତି। ମାନବ ସମାଜ ବଞ୍ଚିବା ପାଇଁ ଯେ ଯେଉଁ ସବୁ ଆବଶ୍ୟକ ପଦାର୍ଥ ଭିତରେ ଗୋମାତା ହେଉଛନ୍ତି ଗୋଟେ ପ୍ରଥମ ଆବଶ୍ୟକ, କିନ୍ତୁ ତା ପ୍ରତି ସରକାରଙ୍କର, ବୁଦ୍ଧିଜୀବୀଙ୍କର ଏବଂ କୌଣସି ଜଗତରେ ମଧ୍ୟ ଗୋଟେ ଧ୍ୟାନ ନାହିଁ। ସେଥିପାଇଁ ଆଜି ଲୋକମାନେ ରୋଗାକ୍ରାନ୍ତ, ଦୁଃଖ କଷ୍ଟ ଏବଂ ବ୍ୟବସ୍ଥା କଷ୍ଟଦାୟକ ଭିତରେ ଦିନ କାଟୁଛନ୍ତି। ସାର୍, ଆପଣ ଗୋମାତାଙ୍କୁ ଭଲ ପାଆନ୍ତି, ବହୁତ ଜୀବଜନ୍ତୁଙ୍କୁ ଭଲ ପାଆନ୍ତି, ପଶୁପକ୍ଷୀଙ୍କୁ ଭଲ ପାଆନ୍ତି। ଆଜିର ଯୁଗରେ ଯେଉଁ ବକ୍ରି ଇଦ୍ ପାଳନ କରାଯାଉଛି, ପଶୁଙ୍କୁ ନ ମାରି ଅଲଗା କୌଣସି ବିକଳ୍ପ ତାର ଦେଇ ପର୍ବଟି କ'ଣ ପାଳନ କରାଯାଇପାରିବନି? ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି। ଏଥିପାଇଁ ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ସାମ୍ବାଦିକ ହିସାବରେ ମୋ ଅନ୍ତରରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଦେଖନ୍ତୁ, କୌଣସି ଧର୍ମକୁ ପାଳନ କରିବା ପରେ, ଯେକୌଣସି ଧର୍ମକୁ ଆପଣ ଆସନ୍ତୁ, କୌଣସି ଜୀବ ହତ୍ୟା କରିକି ଧର୍ମ କେଉଁଠି ନାହିଁ। ଧର୍ମ ହେଉଛି ଏଭଳି ଏକ ନିଷ୍ଠାପର ବ୍ୟବସ୍ଥା ଯେଉଁଠିକି ଜୀବମାନଙ୍କୁ ସୁରକ୍ଷା ଏବଂ କୌଣସି ଶରୀରରେ ଆଘାତ ନ ଦେଲା ଭଳି ଯଦି ବ୍ୟବସ୍ଥା, ତାହା ହେଉଛି ଧର୍ମ। କିନ୍ତୁ ଏଇ ଯେଉଁ ଧର୍ମରେ କୌଣସି ଜୀବକୁ ହତ୍ୟା କରିବା, ଏଗୁଡ଼ା ହେଉଛି ଅମାନବୀୟ ଲୋକମାନଙ୍କର ଚିନ୍ତାଧାରା। ଏହାଦ୍ୱାରା ସାମ୍ପ୍ରଦାୟିକ ଦଙ୍ଗାର ବ୍ୟବସ୍ଥା, ଏହାଦ୍ୱାରା ହିଂସ୍ରିକ ବ୍ୟବସ୍ଥା ସେମାନେ ଭିଆଉଛନ୍ତି, ଯାହାଦ୍ୱାରା କି ଗୋଟେ ବିଭିନ୍ନ ପ୍ରକାର ଧର୍ମକୁ ଆଖି ଠାର ମାରି ଧର୍ମକୁ ସେମାନେ ହିଁ ନଷ୍ଟ କରୁଛନ୍ତି। କିନ୍ତୁ ଆପଣଙ୍କର ପ୍ରଶ୍ନ ହେଉଛି, ଜୀବ ହତ୍ୟା ନ କରି କିଭଳି ଧର୍ମ ପାଳନ କରିବେ? ଆଜ୍ଞା, ସେଇ ତାଙ୍କରି ଧର୍ମରେ କେଉଁଠି ଜୀବ ହତ୍ୟା କରିବାର ଅଛି? ନାହିଁ। କିନ୍ତୁ ଯଦି ଧର୍ମ ଭିତରେ ଜୀବକୁ ହତ୍ୟା କରିବାର ନାହିଁ, ଏମାନେ ଯେଉଁମାନେ କରୁଛନ୍ତି ନିଶ୍ଚିତ ବିଧର୍ମୀ। ଯଦି ବିଧର୍ମୀ, ସେଇମାନଙ୍କୁ କୁହାଯିବ ଗୋଟିଏ ମୋର ବାର୍ତ୍ତା, ବାବୁ, କୌଣସି ଜୀବଙ୍କୁ ବିନା ଖାଦ୍ୟ ବିନା ପାଣିରେ ଶୁଖି ଶୁଖି ମାରି ତାର ମାଂସକୁ ଯେଉଁ ବିକ୍ରି କରୁଛନ୍ତି ବା ବଣ୍ଟନ କରୁଛନ୍ତି, ତା ଦ୍ୱାରା ଧର୍ମ ହେଉନି ବରଂ ବିଧର୍ମ ହେଉଛି, ଆଉ ସେମାନେ କଷ୍ଟ ପାଉଛନ୍ତି। ତାହା ପ୍ରତିବାଦରେ ଭଗବାନଙ୍କୁ ଡାକନ୍ତୁ, 24 ଘଣ୍ଟା ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ ଏବଂ ଜୀବକୁ ହତ୍ୟା କରି ମାଂସ ବାଣ୍ଟିବା ଜାଗାରେ ଫଳ, କ୍ଷୀର, ଦହି, ଲବଣୀଯୁକ୍ତ ଏବଂ ତାଙ୍କର ଯାହା ସବୁ ବ୍ୟବସ୍ଥା ଅଛି ତାକୁ ବଣ୍ଟନ କରନ୍ତୁ। ଆପଣଙ୍କର ବସ୍ତ୍ର ବଣ୍ଟନ କରନ୍ତୁ, ଖାଦ୍ୟ ବଣ୍ଟନ କରନ୍ତୁ। କିନ୍ତୁ ଜୀବର ମାଂସକୁ ବଣ୍ଟନ କରି କୌଣସି ଧର୍ମର ଦୁହାଇ ନେବା, ଏଇଟା ହେଉଛି ଗୋଟେ ବିଧର୍ମୀମାନଙ୍କର ଗୋଟେ ଉପାଦାୟକ ବ୍ୟବସ୍ଥା, ଯେଉଁଟାକି ସାରା ବିଶ୍ୱ ତାକୁ ଘୃଣା କରୁଛି, ସମଗ୍ର ମାନବ ସମାଜ ତାକୁ ଘୃଣା କରୁଛି। ସାର୍, ଆପଣ ଜାଣିଥିବେ ଯେଉଁ ପଶୁ ଅଧିକାରୀ ସଂଗଠନ ବହୁତ ସାରା ହେଇସାରିଲେଣି ଆମ ଦେଶରେ, ତ ସେଇମାନେ ବକ୍ରି ଇଦ୍ ଟାଇମ୍ରେ କ'ଣ କରନ୍ତି? ଆପଣ ଗୋଟେ ସଂଗଠନର ମୁଖ୍ୟ କହିବାକୁ ଗଲେ, ତ ଆପଣ କ'ଣ ପଦକ୍ଷେପ ନେବେ ସେଇ ଦିନକୁ? ଦେଖନ୍ତୁ, ଏହା ପାଇଁ ଆମର ସବୁ ପ୍ରକାର ପ୍ରି ପ୍ଲାନ୍ ଚାଲିଛି। ଦୁଃଖଦ ଘଟଣା, ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ସହ ସଲାସୁତୁରା, ପୋଲିସର କିଛି ଅଧିକାରୀ ମଧ୍ୟ ସଲାସୁତୁରା। ଏହାଦ୍ୱାରା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନେତୃତ୍ୱରେ ଯଦି ଏହି କାର୍ଯ୍ୟ ହେଉଛି, କୌଣସି ସଂଗଠନ କାର୍ଯ୍ୟ କରିବା ହେଉଛି ଦୁଃଖଦାୟକ। ଏବେ ନିକଟ ଭବିଷ୍ୟତରେ ଆପଣ ଜାଣିଥିବେ ଯେ ଗୋ ଚାଲାଣ ଗାଡ଼ିକୁ ଅଟକେଇ ଆମର ଜଣେ ଗୋସେବକ ଭାଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ହୟତ କ'ଣ ବି ହେଇପାରେ, ସେ ଭିତରେ ସରକାରଙ୍କର ମୁଣ୍ଡ ଖେଳା ନାହିଁ। ଆପଣ ଦେଖୁଛନ୍ତି, ଯଦି ଅଣହିନ୍ଦୁ ସମ୍ପ୍ରଦାୟର କିଏ ଗୋଟେ ଯଦି ଏଭଳି ଘଟଣା ଘଟିଥାନ୍ତା, ସରକାର ତୁମ୍ବି ତୋଫାନ କରି ଆମର ଗୋସେବକମାନଙ୍କୁ ଅଧିକାଂଶ ସଂଖ୍ୟାରେ ସେ ଗିରଫ କରିଥାନ୍ତେ। କିନ୍ତୁ ଦୁଃଖଦ ଘଟଣା, ଆଜି ସେ ଭାଇ ଜଣଙ୍କର ମୃତ୍ୟୁ ମୁଖରେ ସଂଗ୍ରାମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଆସାମୀକୁ ଗିରଫ କରାଯାଇପାରିନି। ଏଇଭଳି ରାଜ୍ୟ ଏ ଆମେ ଏଥିରେ ସ୍ପଷ୍ଟ ଜାଣୁ। ଆପଣ ସେ କଥା କହୁଛନ୍ତି, ଗୋଟେ ବାର୍ତ୍ତା ମୁଁ ଦେବା ପାଇଁ ଚାହୁଁଛି। ଆପଣଙ୍କର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ଅଞ୍ଚଳରେ ଦେଖିବେ, ବର୍ତ୍ତମାନ ସେଟା 10,000 ପାଖାପାଖି ଗୋମାତା ରାସ୍ତାରେ ଠିଆ ହେଇଛନ୍ତି ହତ୍ୟା କରିବା ପାଇଁ। ଆପଣ ଯେତେ ନେତା ମନ୍ତ୍ରୀ ଦେଖୁଛନ୍ତି, ଆମେ ଭୋଟ ଦେଇକିନା ଜିତେଇଛେ, ସେମାନଙ୍କ ଅଞ୍ଚଳରେ ଦେଖିବେ ଗୋମାତା ଏବେ ବନ୍ଧା ହେଇଛନ୍ତି 7 ତାରିଖ, 8 ତାରିଖ, 9 ତାରିଖରେ ହତ୍ୟା ହେବା ପାଇଁ। ଯଦି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଜ୍ଞାନ ନାହିଁ, ନିରୀହ ଗୋ ସେବକମାନେ ଯାଇକି ହଣା ଖାଇବେ, ସେଥିରେ ସରକାର ମଧ୍ୟ ତାଙ୍କୁ ଆହୁରି କଷ୍ଟ ଯନ୍ତ୍ରଣା ଦେବେ। ଏଇଭଳି ସରକାରଙ୍କ ପାଇଁ ଆଜି ଆଖି ବୁଜୁଛନ୍ତି। ଯେତେବେଳେ ଜନସାଧାରଣ ଆସିବେ, ମୋତେ ଯିବି, ଆପଣ ଯେମିତି କହିଲେ, ଆପଣ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ହିସାବରେ ଆ ପାଇଁ କ'ଣ ନେଇଛନ୍ତି? ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ପ୍ରି ପ୍ଲାନ୍ ଚାଲିଛି। ଏହାଦ୍ୱାରା ବହୁତ ଜାଗାରେ ଗୋମାତାଙ୍କର ସୁରକ୍ଷା ହେଉଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆମେ ଅବଗତ କରାଉଛୁ। କିନ୍ତୁ ସବୁ ଜାଗାରେ ଗୋଟେ କଥା ଆସୁଛି, ପୋଲିସ ପ୍ରଶାସନ ବନ୍ଧୁମାନେ କହୁଛନ୍ତି ଏଥିରେ ନେତା ମନ୍ତ୍ରୀଙ୍କର ହାତ ରହିଛି, ଯେହେତୁ ଏଥିରେ କିଛି କାର୍ଯ୍ୟ କରିବାର କଷ୍ଟ। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଦେଉଛି ନେତା ମନ୍ତ୍ରୀମାନଙ୍କୁ। ପ୍ରତ୍ୟେକ ନେତା ମନ୍ତ୍ରୀଙ୍କ ଅଞ୍ଚଳରେ ଯେତିକି ଗୋମାତା ହତ୍ୟା ହେଉଛନ୍ତି, ସେମାନଙ୍କ ଠାରୁ ମୋଟା ଅଙ୍କର ବଟି ନେଉଛନ୍ତି ନେତା ମନ୍ତ୍ରୀ। ନେତା ମନ୍ତ୍ରୀ ଯଦି ପୋଲିସକୁ ଚୁପ୍ କରାଇଛନ୍ତି, ପୋଲିସ ଭାଇମାନେ କ'ଣ କରିବେ? ଏଇଟା ହେଉଛି ଦୁଃଖର କଥା। ବର୍ତ୍ତମାନ ଆମେ ଦେଖି ସାରିଲୁଣି, ରାଜ୍ୟରେ ଯାହା ଏଇ ଗୋ ଚାଲାଣ, ଗୋହତ୍ୟା ବୃଦ୍ଧି ପାଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ନେତା ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଯଦି ନେତା ମନ୍ତ୍ରୀ ନାହାନ୍ତି, ତ ତାଙ୍କ ଅଞ୍ଚଳରେ ବେଆଇନ ଭାବରେ ଗୋ ଚାଲାଣ, ଗୋହତ୍ୟା ଏବଂ ଏ ବକ୍ରିଦରେ ଯେଉଁ ଗୋମାତାଙ୍କୁ ବାନ୍ଧି ରଖିଛନ୍ତି, କିପରି ହେଉଛି ଆଜ୍ଞା? ତ ଏଥିରେ ନେତା ମନ୍ତ୍ରୀ, ପୋଲିସ, ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତଙ୍କୁ ଦାୟୀ କରାଯାଉଛି। ନିରୀହ ଗୋମାତାଙ୍କୁ ହତ୍ୟା କରିବାର ଫଳ ରାଜ୍ୟବାସୀଙ୍କୁ ହତ୍ୟା କରିବା ସହିତ ସମାନ। ଯଦି ପ୍ରକୃତରେ ରାଜ୍ୟବାସୀଙ୍କୁ କେହି ବି ଭଲ ପାଉଥିବେ, କୌଣସି ନେତା ମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ପୋଲିସ ଆରମ୍ଭ କରି ବିଚାରପତି ପର୍ଯ୍ୟନ୍ତ, ତ ବେଆଇନ ଗୋଚାଲାଣ, ଗୋହତ୍ୟାକୁ ବନ୍ଦ କରିବା ଉଚିତ। କିନ୍ତୁ ସେଇଭଳି ବ୍ୟକ୍ତିତ୍ୱ ଆମ ରାଜ୍ୟରେ କାହାକୁ ବି ଲୋକଲୋଚନକୁ ଆସୁନାହାନ୍ତି। ନ ଆସିବାର କାରଣ, ଏମାନଙ୍କର ଧର୍ମଗଣ୍ଠିରେ ଏମାନେ କେବେ ବି ନାହାନ୍ତି। ଏମାନେ ମଦୁଆ ମାତାଲ ହେଇସାରିଲେଣି। ଏମାନଙ୍କୁ ଆଉ କେଉଁ ଭାଷାରେ କହିଲେ ବି ହେବ? ଯେଉଁ ନେତା ମନ୍ତ୍ରୀ ପ୍ରକୃତିରେ ଦକ୍ଷ ରାଜା, ଯେ ପ୍ରଥମତଃ ଗୋମାତାଙ୍କର ସୁରକ୍ଷା କରିବେ, ଏମାନଙ୍କ ଭିତରେ ସେସବୁ ନାହିଁ। ମଦୁଆ ମାତାଲ ରାଜ୍ୟରେ ଆଉ କାହାକୁ କହିବ, କିଏ ବା ଶୁଣିବ? ବର୍ତ୍ତମାନ ଗୋମାତା ହତ୍ୟା ହେଉନାହାନ୍ତି, ପ୍ରାଣୀ ଭିତରେ ମାନବ ସମାଜକୁ ରୋଗାକ୍ରାନ୍ତ କରିବା ଏ ସରକାରଙ୍କର ଏକ ଷଡ଼ଯନ୍ତ୍ର। ସାର୍, ଜୀବ ହତ୍ୟା ପାଇଁ ଆଇନ ରହିଛି, ତାପରେ ବି ସରକାର କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି? ନ ନେବାର କାରଣ, ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି। ଏଠି ସାମ୍ପ୍ରଦାୟିକ ବ୍ୟବସ୍ଥାକୁ ନେଇଛନ୍ତି ଆଉ ସେମାନଙ୍କ ଠାରୁ ମୋଟା ଅଙ୍କର କାରବାରୀ ହେଉଛି। ନ ପଇସା ଯଦି ମିଳୁଛି, ଏମାନେ ଏଇଭଳି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆଇନ ରହିଛି, ବେଆଇନ ଗୋଚାଲାଣ ହୋଇପାରିବନି ବୋଲି Prevention of Cruelty to Animal Act 1960 ଅଛି, ଆପଣଙ୍କର MV Act 1978 ଅଛି, ଆପଣଙ୍କର WPC 30506/2012 ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ କଡ଼ା ଡିରେକ୍ସନ୍ ଅଛି, ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କର କଡ଼ା ଡିରେକ୍ସନ୍ ଅଛି। ସେଥିପାଇଁ ଆପଣ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କର ଆପଣ ପ୍ରତ୍ୟେକ ଏସ୍ପି ଏବଂ କଲେକ୍ଟର ହେଉଛନ୍ତି ଚେୟାରପର୍ସନ୍। ବର୍ତ୍ତମାନ ପ୍ରତ୍ୟେକ କଲେକ୍ଟର, ପ୍ରତ୍ୟେକ ଏସ୍ପିଙ୍କ ନେତୃତ୍ୱରେ ଗୋ ଚାଲାଣ, ଗୋ ହତ୍ୟା ବୃଦ୍ଧି ପାଉଛି। ବକ୍ରିଦରେ ମଧ୍ୟ ହତ୍ୟା ହେବେ। ଆହୁରି ଗୋଟେ କଥା କହିବି, ବକ୍ରିଦରେ ସମସ୍ତେ ଗୋ ହତ୍ୟା କରିସାରିଲା ପରେ ପ୍ରତ୍ୟେକ ଥାନାରେ ଆସି ଗୋଟେ ଲିଷ୍ଟ ଦେବେ ଯେ ଆମେ କାଢ଼ୁଆ, ଆମେ ଦେଖ ଏତିକି ଗୋମାତାଙ୍କୁ ହତ୍ୟା କଲୁ। ତାହାକୁ ଲିଷ୍ଟ ମଧ୍ୟ ସରକାରଙ୍କ ପାଖକୁ ଯାଏ। ଦୁଃଖଦ ଘଟଣା କହିବି, ସେ ତାହା ଦ୍ୱାରା ମଧ୍ୟ ମୋଟା ଅଙ୍କର ବଟି କଲେକ୍ସନ୍ କରାଯାଏ, କରିକି ଯେଉଁ ସରକାର ଥାଆନ୍ତି ତାଙ୍କୁ ଦିଆଯାଏ। ଏ ଯେଉଁ ବଟି ଆଦାୟ କରାଯାଏ, ପୋଲିସ ମାଧ୍ୟମରେ ହୁଏ ଆଜ୍ଞା। ଯଦି ବଟି ଆଦାୟ ହେଉନି, ଯଦି କିଏ ବି କାଉଣ୍ଟର କରୁଛନ୍ତି, ଆଉ କିଏ ସଚ୍ଚା ଗୋଟେ କାଢ଼ୁଆ ନେତୃତ୍ୱ ନେଉଥିବା ନେତା ଅଛନ୍ତି ଆଜ୍ଞା, ଯଦି ହେଉନି ଆପଣଙ୍କ ଅଞ୍ଚଳରେ, ବକ୍ରିଦରେ ଏତେ ସଂଖ୍ୟାରେ ଗୋମାତାଙ୍କୁ ରାଜରାସ୍ତାରେ ହତ୍ୟା କଲେ, ଆପଣଙ୍କର କେଉଁ ଭଳିଆ କାଢ଼ୁଆ ନୀତି ଆଜ୍ଞା? ମୁଁ ସେଇ ପ୍ରଶ୍ନ, ଯଦି ଆପଣଙ୍କର ପ୍ରକୃତିରେ କାଢ଼ୁଆ, ପ୍ରକୃତିରେ ଦେଶବାସୀଙ୍କୁ ଭଲ ପାଉଛନ୍ତି, ଜବାବ କରି ଦେଖାଇ ଦିଅନ୍ତୁ। ଆପଣଙ୍କ ଅଞ୍ଚଳରୁ ଗୋମାତାଙ୍କର ସୁରକ୍ଷା କରନ୍ତୁ। ଗୋଟେ ନେତା କିଏ ଆସନ୍ତୁ, ମୁଁ ଜାଣିବି ପ୍ରକୃତିରେ ଓଡ଼ିଶାରେ ଗୋଟେ ଯୋଗଜନ୍ମା ନେତା ଆମେ ଗୋଟେ ପାଇଛୁ। ଆଜ୍ଞା, ସମସ୍ତେ କ'ଣ ସେଇଆ? ଆମେ ଚାହିଁଥିଲୁ ରାଜ୍ୟରେ ସରକାର ପରିବର୍ତ୍ତନ ହେଲେ ବୋଧେ ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ଶାସନଙ୍କ ସୁରକ୍ଷା, କିନ୍ତୁ ବହୁତ କଷ୍ଟ ଲାଗୁଛି। ବର୍ତ୍ତମାନ ଏ ସରକାର ଆସିଲା ପରେ ଗୋସେବକମାନଙ୍କୁ ହଣାଯାଉଛି, ଗୋସେବକମାନଙ୍କ ଉପରେ ବମ୍ ପକାଉଛି, ଗୋସେବକମାନଙ୍କୁ ବିନା ଦୋଷରେ ଜେଲ୍ ପଠାଇ ଦିଆଯାଉଛି। କିନ୍ତୁ ସରକାରଙ୍କର ଆଖି ଦୃଶିଆ ଗୋମାତାର ସୁରକ୍ଷା ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନୁ। ଦୀର୍ଘ ବର୍ଷେ ପାଳନ ହେଉଛି, କିନ୍ତୁ ଏହା ଲଜ୍ଜାଦାୟକ, ଘୃଣାଦାୟକ ଏବଂ ପ୍ରତ୍ୟେକ ନେତା ମନ୍ତ୍ରୀ ଏ ଗୋହତ୍ୟାରେ, ଗୋହତ୍ୟା ପାପରେ ନିଶ୍ଚିତ ଭାବରେ ଭାଗି। ଏତେ ମୋର ଗୋଟେ ବାର୍ତ୍ତା, ଯେଉଁ ନେତା ମନ୍ତ୍ରୀ ଆଜ୍ଞା ଆପଣଙ୍କ ଅଞ୍ଚଳରେ ଗୋମାତା ହତ୍ୟା ହେଉଛନ୍ତି, ଆପଣଙ୍କର ପରିବାର, ଆପଣ ନିଜେ କେବେ ଭଲରେ ନ ରୁହନ୍ତୁ। ଆପଣ ଗୋମାତାର ଅଭିଶାପ ଆପଣଙ୍କ ଉପରେ ରହୁ, ଏହା ହିଁ ମୋର ହୃଦୟରୁ ବାର୍ତ୍ତା। ସାର୍, ପଶୁମାନଙ୍କୁ ମାରିବା ବନ୍ଦ କରିବା ପାଇଁ ସମାଜ ଭିତରେ କିପରି ସବୁ ପରିବର୍ତ୍ତନ ଆଣିପାରିବା? ଦେଖନ୍ତୁ, ପ୍ରତ୍ୟେକ ପଶୁମାନଙ୍କର ସୁରକ୍ଷାର ଅଧିକାର ଅଛି, ପ୍ରତ୍ୟେକ ପଶୁ ବଞ୍ଚିବା ପାଇଁ ଅଧିକାର ଅଛି, ପ୍ରତ୍ୟେକ ପଶୁଙ୍କୁ ଶୃଙ୍ଖଳା ଭାବରେ ବଞ୍ଚିବା ପାଇଁ ଆମର ଆଇନଗତ ବ୍ୟବସ୍ଥା ଅଛି। କିନ୍ତୁ ଦୁଃଖଦ କଥା, ଏଠି ଯେଉଁମାନେ ଆଇନରେ ବଞ୍ଚେଇବା, ସୁରକ୍ଷା ଦେବା, ସେଇମାନେ ହେଉଛନ୍ତି ହିଂସ୍ରିକ। ଆଜି ଆପଣଙ୍କର ନେତା, ମନ୍ତ୍ରୀ, ପୋଲିସ, ଆପଣଙ୍କର ବିଚାର ବିଭାଗ ଦେଖନ୍ତୁ, ବିଚାରପତି କ'ଣ ସେଇ ରାସ୍ତା ଯାଉଛନ୍ତି? ନିରୀହ ନିରୀହ ଛେଳିକି ଦେଖୁନାହାନ୍ତି? ଖୋଦ୍ ହାଇକୋର୍ଟଙ୍କ ସାମ୍ନା ପୁରା ଗୋଟେ କଂସେଇଖାନା, କ'ଣ ବନ୍ଦ କରିପାରିବେନି? ଖୋଦ୍ ଡିଜିଙ୍କ ଏରିଆରେ ମଧ୍ୟ ପରେ କଟକରେ ଅସଂଖ୍ୟ କଂସେଇଖାନା, କ'ଣ ଦେଖିପାରୁନାହାନ୍ତି? ଖୋଦ୍ ଡିସିପିଙ୍କ ଏରିଆରେ ପୁରା ହଜାର ହଜାର ସଂଖ୍ୟାରେ ଗୋମାତାଙ୍କୁ ବାନ୍ଧି ରଖିଛନ୍ତି ହତ୍ୟା କରିବା ପାଇଁ। ତାଙ୍କର ଆଇଏସ୍ଙ୍କୁ କହି କ'ଣ ସେମାନଙ୍କୁ ଉଦ୍ଧାର କରିପାରିବେନି? କିନ୍ତୁ ୟାଙ୍କର ଆନ୍ତରିକତା ନାହିଁ। କାହିଁକି? ଏମାନେ ସବୁ ହେଉଛନ୍ତି ଗୋହତ୍ୟା ପାପରେ ଭାଗି ହେବା ପାଇଁ ୟାଙ୍କର ବଂଶ ରହିଛି। ଗୋହତ୍ୟା ପାପରେ ଭାଗି ହେବା ପାଇଁ ୟାଙ୍କର ପୂର୍ବରୁ ଜନ୍ମ ନେଇଛନ୍ତି। ଆଉ ଗୋହତ୍ୟା ଭଳି ପାପକୁ ଆପଣେଇ ନେବା ପାଇଁ ଏମାନେ ଭାଗିଦାରୀ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସାର୍, ଶେଷରେ ଆମ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନେ ହେଉଛନ୍ତି ପ୍ରକୃତରେ ଆମ ସହିତ ଯୋଡ଼ି ହେଲେଣି। ଆଉ ଆମ ସହିତ ଯୋଡ଼ି ହେବାରେ ଗୋଟେ ଆନନ୍ଦ ଲାଗୁଛି। ଆପଣଙ୍କର ବହୁତ ସୁନ୍ଦର କମେଣ୍ଟସ୍ ଆସୁଛି, ସମସ୍ତେ ଫୋନ୍ କରୁଛନ୍ତି। ଆଜି ସକାଳୁ ମଧ୍ୟ ମୋ ପାଇଁ, ମୋ ପାଖକୁ ପ୍ରାୟ ଫୋନ୍ ଆସିଛି ବକ୍ରିଦ ଉପରେ କିଛି ବାର୍ତ୍ତା ରଖିବା। ମୋତେ ବହୁତ ଖୁସି ଲାଗିଥିଲା। କୋରାପୁଟରୁ ଜନାର୍ଦ୍ଦନ ଭାଇ କହିଥିଲେ, ଆପଣଙ୍କର ସମ୍ବଲପୁରରୁ ଜଣେ ଶିକ୍ଷକ ଫୋନ୍ କରିଥିଲେ, ଆହୁରି ପୁରୀରୁ ପ୍ରକାନ୍ତ ଦାସ ଫୋନ୍ କରିଥିଲେ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅଜସ୍ର ଧନ୍ୟବାଦ ଦେଉଛି। ବନ୍ଧୁ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯାହା ସମାଜରେ ଆପଣଙ୍କର ଆବଶ୍ୟକତା, ନିଶ୍ଚିତ ପହଞ୍ଚିବୁ। ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁ, ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଗୋଟେ ନିବେଦନ କରିବି, ଏହା ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ରହୁଛି, ପ୍ରକୃତରେ ଆପଣ ଗୋ ସେବକ, ହିନ୍ଦୁତ୍ୱ, ସାଧୁ ସନ୍ଥଙ୍କର ପାଇଁ ଆପଣଙ୍କର ଆତ୍ମସମ୍ମାନ ଅଛି ବା ଆପଣ ଭଲ ପାଉଛନ୍ତି ଏଇ ବିଷୟବସ୍ତୁଟିକୁ, ଏଇ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ ଦେବେ ଏବଂ ଆଗକୁ ନେବା ପାଇଁ, ଆଗକୁ ବଢ଼ାଇବା ପାଇଁ ସେୟାର କରିବେ। ଏତିକି ମୋର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଆମର ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ। ସାର୍, ଧନ୍ୟବାଦ। ଆପଣ ଏତେ ମୂଲ୍ୟବାନ ଆଲୋଚନାରେ ଆପଣ ଆମ ସହିତ ରହିଲେ। ତ ଆପଣମାନେ ଦେଖୁଥିଲେ, ସାର୍ ଯେମିତି କହିଲେ, ପଶୁ ହେଉଛନ୍ତି ଆମ ପୃଥିବୀର ଏକ ଅଂଶ, ତାଙ୍କ ଜୀବନ ରକ୍ଷା କରିବା ଆମର ଧର୍ମ। ତ ଆଗକୁ ରହିଲା ଆମେ ଦେଖିବା ଯେ ବକ୍ରି ଇଦ୍ ଯେଉଁ ଆସୁଛି, ପୋଲିସ ପ୍ରଶାସନ, ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭୁବନେଶ୍ୱରରୁ ରଣିତା ମିଶ୍ରଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ୍।